ମୋ ଦେହକୁ ଖୁଆ, ମୁଁ କିନ୍ତୁ ରହିବିନି ତୋ ପାଇଁ ଏ ଜୀବନ, ତୋ ବିନା ମୋର ସବୁ ଅନ୍ଧାର, ତୁ ମୋ ଆଖିର ତାରା। ଶ୍ରାବଣ ସହ ବର୍ଷାର ଯେମିତି ସମ୍ପର୍କ, ସେମିତି ତୋ ସହ ମୋର ସମ୍ପର୍କ। ତୋ ଭଲ ପାଇବା ଆଗରେ ସବୁ ମୋତେ ତୁଚ୍ଛ ଲାଗେ, ତୁ ଯାହା ମାଗୁ ମୁଁ ତାହା ଦେଇଦିଏ, ଏପରିକି ଭଲ ପାଇବା ବଦଳରେ ଜୀବନ ମାଗିଲୁ ତାକୁ ବି ମୁଁ ଦେଇଦେଲି। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ଏପରି ଘଟଣା ଦେଖିବାକୁ ମିଳିଛି। ନୂଆହାଟ ଫାଣ୍ଡି ସୋରବା ପାଇକସାହି ଗାଁର ଜଗା ନାୟକ, ବୟସ ମାତ୍ର 23 ବର୍ଷ, ପାଖ ଗାଁର 20 ବର୍ଷିଆ ଝିଅକୁ ଭଲ ପାଉଥିଲା ସେ, ଏପରିକି ଦୁହେଁ ଦୁହିଁଙ୍କ ଜୀବନ ବୋଲି କହି ବୁଲୁଥିଲେ। ହେଲେ ପ୍ରେମରେ କ'ଣ ହେଲା କେଜାଣି, ଜୀବନ ହାରିଦେଲା ଜଗା। ନିଜ ପ୍ରେମିକକୁ ନ ପାଇବା ଭୟରେ ଏପରି କଲା, ଜୀବନ କ'ଣ ଜାଣିବା ଆଗରୁ ପ୍ରେମିକ ପାଇଁ ଜୀବନ ଦେଇଦେଲା। ତେବେ ଏଭଳି ପ୍ରେମିକ ପାଇଁ ଆପଣଙ୍କ ମନରେ କ'ଣ ଆସୁଛି? ଆପଣ ଆମ ଚ୍ୟାନେଲକୁ ଲାଇକ୍ କରି ସେହି ଜଗା ନାୟକ ପାଇଁ କିଛି ଲେଖନ୍ତୁ, ପ୍ରକୃତରେ କ'ଣ କରିଥିଲେ ଜଗା ଭଲ ହୋଇଥାନ୍ତା। ରିପୋର୍ଟ ସକାଳ ଖବର।